ଫ୍ରେଣ୍ଡସ୍, ୟୁନିୟନ ବଜେଟ୍ 2025ରେ ମିଡିଲ୍ କ୍ଲାସ୍ ମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଯେଉଁ ଡିକ୍ଲେୟାର କରିଛି 12 ଲକ୍ଷ ଟଙ୍କା ଉପରେ ନୋ ଟ୍ୟାକ୍ସ, ତ ଆସନ୍ତୁ ଆମେ ସେଇ ବିଷୟରେ ଜାଣିବା। ଦେଖନ୍ତୁ, ଏପଟରେ ନୋ ଟ୍ୟାକ୍ସ କରିଦେଲା, ଏପଟରେ ଟ୍ୟାକ୍ସ ସ୍ଲାବରେ କିଛି ରିଭାଇଜ କରିଦେଇଛି। ତ ଲୋକଙ୍କ ମନରେ ଡାଉଟ୍ ଆସୁଥିବ, ଯଦି 12 ଲକ୍ଷ ଟଙ୍କା ଉପରେ ଟ୍ୟାକ୍ସ ନାହିଁ, ତାହେଲେ 4 ଲକ୍ଷରୁ 8 ଲକ୍ଷ ଭିତରେ 5%, 8 ଲକ୍ଷରୁ 12 ଲକ୍ଷ ଭିତରେ 10% କ'ଣ ପାଇଁ ଲାଗିଛି? ତ ଫ୍ରେଣ୍ଡ, ଆସନ୍ତୁ ଆମେ ଏ ବିଷୟରେ ବୁଝିବା ଗୋଟେ ଏକ୍ଜାମ୍ପଲ ମାଧ୍ୟମରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି କାହାର ବି ଟ୍ୟାକ୍ସ କମ୍ପୁଟେସନ ବନେଇବା, ତାହେଲେ ଆମକୁ ଏଇ ଦିଟାକୁ ନେଇକି ହିଁ ବନେଇବାକୁ ପଡ଼ିବ, ତାର ଟ୍ୟାକ୍ସ ପେବୁଲ କେତେ ହବ। ତ ଗୋଟେ ହଉଛି ଆମର ଇନକମ୍ ଟ୍ୟାକ୍ସ ସ୍ଲାବ ଅନୁସାରେ ଯେତିକି ଲକ୍ଷରେ ଯେତିକି ପରସେଣ୍ଟ ଲାଗିବ। ତ ଆସନ୍ତୁ ଆମେ ଗୋଟେ ଏକ୍ଜାମ୍ପଲ ନେବା। ମନେ କରାଯାଉ ଆପଣଙ୍କ ଇନକମ୍, ଆନୁଆଲ ଇନକମ୍ 12 ଲକ୍ଷ ଟଙ୍କା ରହୁଛି। ତ ଏବେ ଆମକୁ 12 ଲକ୍ଷ ଟଙ୍କା ଉପରେ ପ୍ରଥମେ ଷ୍ଟାଣ୍ଡାର୍ଡ ଡିଡକ୍ସନ 75,000 ଟଙ୍କାର ମିଳିଯିବ। ମିଳିଗଲା ପରେ ଆମର ଟ୍ୟାକ୍ସେବଲ ଇନକମ୍ କେତେ ରହୁଛି ନା 11,25,000। ଆମକୁ 11,25,000 ଉପରେ ହିଁ ସ୍ଲାବ ରେଟ୍ ଅନୁସାରେ ଦେଖିବାକୁ ପଡ଼ିବ, ଆମକୁ କେତେ ଟଙ୍କା ଟ୍ୟାକ୍ସ ପେମେଣ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ସ୍ଲାବ ୱାନ୍, 0ରୁ 4 ଲାକ୍ସ ଭିତରେ କେତେ ପରସେଣ୍ଟ ରହୁଛି ନା ନିଲ୍ ରହୁଛି, ତ ଜିରୋ ରହିଲା। ଦେନ୍ 4ରୁ 8 ଲକ୍ଷ, 8 ଲକ୍ଷ ଭିତରେ ଡିଫରେନ୍ସ କେତେ ରହିଲା? 4 ଲକ୍ଷ। ତ 4 ଲକ୍ଷ ଉପରେ 5% ଲାଗିବ। ଏବେ ଆମକୁ ଦୁଇ, ତିନି, ତ ସେକେଣ୍ଡ ସ୍ଲାବରେ ଆମକୁ 20,000 ଟଙ୍କା ଟ୍ୟାକ୍ସ ପଡୁଛି। ତ ଥାର୍ଡ ସ୍ଲାବକୁ ଯିବା। ଥାର୍ଡ ସ୍ଲାବରେ ହଉଛି ଆମକୁ 10% ଲାଗିବ। ତ ଆମେ ଅଲରେଡି 11,25,000ରୁ ଆମେ 8 ଲକ୍ଷ ଟଙ୍କା ଉପରେ ଅଲରେଡି ଆମେ କାଲକୁଲେସନ ନେଇ ସାରିଛନ୍ତି। ରେଷ୍ଟ ରହିଲା 3,25,000। 3,25,000 ଉପରେ ଇଣ୍ଟୁ ହଉଛି 10%ରେ କାଲକୁଲେସନ ହବ। ତ ଟୋଟାଲ ଆମର କେତେ ହେଲା? 52,500। ଏତିକି ଟଙ୍କା ଆମକୁ ପେମେଣ୍ଟ କରିବାକୁ ପଡ଼ିବ। କିନ୍ତୁ income tax rebate under section 87Aରେ ଅଛି ଯେ ଆପଣ 60,000 ଟଙ୍କାର ରିବେଟ୍ ନେଇପାରିବେ। ତ ଆମର ଏବେ ଟ୍ୟାକ୍ସ ପେବୁଲ କେତେ ଟଙ୍କା ହଉଛି? 52,500। ତ ଆମେ ଏବେ କ'ଣ 52,500 ଆମକୁ ଡିଡକ୍ସନରେ ମିଳିଗଲା। ତ ଆମକୁ ଏବେ ଟ୍ୟାକ୍ସ ପେବୁଲ କେତେ ଟଙ୍କା ହେଲା? ନିଲ୍ ହେଇଗଲା, ଜିରୋ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଅଧିକ ଇନଫର୍ମେସନ୍ ଟ୍ୟାକ୍ସ ଉପରେ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you. Jay Jagannath.